ଘରୋଇ ସିରିଜ୍ର ବାଗ ହେଉଛି ଟିମ୍ ଇଣ୍ଡିଆ। ଘରୋଇ ଟି20 ସିରିଜ୍ରେ କୌଣସି ଦଳ ଭାରତକୁ ପରାସ୍ତ କରିବା ସହଜ ନୁହେଁ। ଆଜିକାଲି ଟିମ୍ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯାଇଛି, ଯେଉଁଥିରେ ଭାରତ 2ଟି ବିଜୟ ପଞ୍ଜୀକରଣ କରିଛି। ଏହା ପ୍ରଥମ ଥର ନୁହେଁ କିମ୍ବା 2 ଥର ନୁହେଁ ଯେ ଭାରତ ଘରୋଇ ମାଟିରେ ଟି20 ସିରିଜ୍ ଜିତିଛି, ବରଂ ଗତ 15ଟି ଟି20 ସିରିଜ୍ରେ କେହି ଭାରତକୁ ପରାସ୍ତ କରିପାରି ନାହାନ୍ତି। ଆଫଗାନିସ୍ତାନ ବିକ୍ଷୋଭରେ 15ତମ ସିରିଜ୍ ଜାରି ରହିଛି। ଟିମ୍ ଇଣ୍ଡିଆ ଶେଷ ଥର ପାଇଁ ଫେବୃଆରୀ 2019ରେ ଅଷ୍ଟ୍ରେଲିଆ ବିକ୍ଷୋଭରେ ଟି20 ସିରିଜ୍ ହରାଇଥିଲା, ଯାହାକି 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଥିଲା। ଉଭୟ ମ୍ୟାଚ୍ ଜିତିବା ସହ ଘରୋଇ ମାଟିରେ ଭାରତକୁ ପରାସ୍ତ କରି ଅଷ୍ଟ୍ରେଲିଆ ଏକ ବଡ଼ ସଫଳତା ହାସଲ କରିଥିଲା। ଫେବୃଆରୀରେ ଅଷ୍ଟ୍ରେଲିଆ ବିକ୍ଷୋଭ ଟି20 ସିରିଜ୍ ପରେ ଟି20 ଇଣ୍ଡିଆ କୌଣସି ଘରୋଇ ଟି20 ସିରିଜ୍ ହରାଇ ନାହିଁ। ଜୁନ୍ 2019 ଠାରୁ ଏ ପର୍ଯ୍ୟନ୍ତ ହୋଷ୍ଟ ଭାବରେ ଭାରତ 15ଟି ଟି20 ସିରିଜ୍ ଖେଳିଛି। ସେଥିମଧ୍ୟରୁ ସେମାନେ 13ଟି ଜିତିଛନ୍ତି ଏବଂ ଅବଶିଷ୍ଟ 2ଟି ସିରିଜ୍ ଡ୍ରରେ ଶେଷ ହୋଇଛି। ଆଫଗାନିସ୍ତାନ ବିକ୍ଷୋଭରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ତୃତୀୟ ତଥା ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଶେଷ ମ୍ୟାଚ୍ ଜିତି ଆୟୋଜିତ ଭାରତ ଆଫଗାନିସ୍ତାନକୁ 3-0ରେ କ୍ଲିନିଂ ସ୍ଟୋନ୍ କରିବାକୁ ଚାହିଁବ।